ପୁରା ଦେଶରେ ଆଜି 85,000 କୋଟିର ରେଳ ପ୍ରକଳ୍ପ, ଯାହା ଭିତରେ 6,000ରୁ ଅଧିକ ପ୍ରକଳ୍ପ ସାମିଲ ଅଛି। ଏବଂ ତା ସହିତ ଓଡ଼ିଶାକୁ 274 ରେଳ ପ୍ରକଳ୍ପ ମିଳିଛି। ଏବଂ ଆପଣ ଦେଖୁଥିବେ ଯେମିତି ଏଇଠି ମୁଁ ଦେଖେଇବି ଚିତ୍ର, ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟ, ଇଏ ଯେଉଁ ଷ୍ଟଲ୍ ଯେଉଁ ରହିଛି, ଠିକ୍ ଏହିଭଳି 41 ଜାଗାରେ ମଧ୍ୟ ଏଇ ଷ୍ଟେସନ୍ ରହିଛି। ଏବଂ ୟା ସହିତ ପାୱାର ସିଷ୍ଟମ୍ କୁହନ୍ତୁ, ସୋଲାର ପାୱାର ସିଷ୍ଟମ୍ କୁହନ୍ତୁ, ଅଟୋ ସିଗ୍ନାଲ ସିଷ୍ଟମ୍ କୁହନ୍ତୁ, ଅନେକ ଏମିତି ପ୍ରୋଜେକ୍ଟ ମିଳିଛି। ଏବଂ ଯେଉଁ କଥା ଆପଣ କହୁଥିଲେ ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ରାଜ୍ୟ ରାଜ୍ୟକୁ ଜିଲ୍ଲା ଜିଲ୍ଲାକୁ ଯୋଡ଼ିବାର ଯେଉଁ ନୂଆ ମାଧ୍ୟମ ସାଜିଛି, ଏବଂ ଅତି କମ୍ ସମୟ ଭିତରେ ଯେଉଁ ଦୂରତାକୁ ସେ କମେଇ ପାରୁଛି, ଏବଂ ଯାଇକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚି ପାରୁଛି। ପ୍ରଥମ ଯେଉଁ ମେ ମାସରେ ଆମେ ଗତ ବର୍ଷ ମେ ମାସରେ ଦେଖିଥିଲେ ହାଓଡ଼ାକୁ ପ୍ରଥମ ବନ୍ଦେ ଭାରତ ଗଢ଼ିଥିଲା, ତାପରେ ସେପ୍ଟେମ୍ବର ମାସରେ ଦ୍ୱିତୀୟ ବନ୍ଦେ ଭାରତ ଗଢ଼ିଲା ରାଉରକେଲାକୁ, ଏବଂ ତୃତୀୟ ବନ୍ଦେ ଭାରତ ଯେତେବେଳେ ଗଢ଼ୁଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଇଏ ଖୁସିର ଦିନ। ଏବଂ ପୁରୀ ରେଲୱେ ଷ୍ଟେସନରେ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ଚାଲିଛି। 3-storied ଯେଉଁ ରହିଛି ତାହା ମଧ୍ୟ କମ୍ପ୍ଲିଟ୍ ହେବାକୁ ବସିଲାଣି, ଏବଂ ଖୁବ୍ କମ୍ ସମୟ ଭିତରେ ଇଏ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। ତେବେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେ ଆଜି ଏ ଯେଉଁ ଓଡ଼ିଶାକୁ ରେଳ ପ୍ରକଳ୍ପ ମିଳିଲା, ବିଶେଷ କରି ପୁରୀକି, ଏବଂ ପୁରୀରେ ଅନେକ କାର୍ଯ୍ୟ ଚାଲିଛି ମଧ୍ୟ, ଏବଂ ତା ସହିତ ବନ୍ଦେ ଭାରତ ଯେଉଁଟାକି ସବୁବେଳେ ଆମେ ଦେଖି ଆସିଛେ ଯେ ଅତି କମ୍ ସମୟ ଭିତରେ ଅଧିକ ଫାସିଲିଟି ଦେଉଥିବା ଗୋଟେ ଟ୍ରେନ୍, ଏବଂ ତା ପୁଣି ଥରେ ଓଡ଼ିଶାକୁ ଭେଟି ମିଳିଛି, କେତେ ଖୁସି ଆପଣ ଆକୁ ନେଇକି? ଦେଖନ୍ତୁ, ଏକ ସାଧାରଣ ପୁରୀର ନାଗରିକ ହିସାବରେ ମୁଁ ବହୁତ ଖୁସି, କାରଣ ପୂର୍ବ ସରକାରମାନେ ଯେତିକି ରେଲୱେର ଉନ୍ନତି କରିନଥିଲେ, ମୋଦି ସରକାର ଆସିଲା ପରେ ବହୁତ ଉନ୍ନତି କରିଛନ୍ତି। ଯେଉଁ ଏବେ ଚାଲିଛି ଗୋଟେ ନାରା ମୋଦି ଗ୍ୟାରେଣ୍ଟି, ମୋଦି ଯାହା କୁହନ୍ତି, ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନା କରନ୍ତି ତାକୁ ପୁରା ପୂର୍ଣ୍ଣ କରିକି ରୁହନ୍ତି। ଆପଣ ଦେଖନ୍ତୁ, ପ୍ରଥମେ 2 ଚାଲିଥିଲା ଆମର ବନ୍ଦେ ଭାରତ, ବର୍ତ୍ତମାନ ଭେଟିରେ ଦେଲେଣି ଆଉ ଗୋଟେ ବନ୍ଦେ ଭାରତ। ଯାହା ଆଗକାଳରେ ଯେଉଁ ଷ୍ଟେସନମାନଙ୍କରେ ଟ୍ରେନ୍ ଗୁଡ଼ା ଥିଲା, ସେଗୁଡ଼ା ବାଥରୁମ୍ ବହୁତ ଅସୁବିଧା ଥିଲା, ତା'ର ବହୁ ବିକାଶ ହୋଇଛି। ଆପଣ ଆଜିକାଲି ରେଳର ଗୋଟେ ଜିଲ୍ଲାକୁ ଅନ୍ୟ ଜିଲ୍ଲାକୁ ଯେଉଁ ବହୁତ ସୁବିଧା କରିଛନ୍ତି, ଏହା କେବଳ ମୋଦିଙ୍କ ସକାଶେ ହିଁ ସମ୍ଭବ ନେଇଛି। ମୋଦି ତାଙ୍କର ସେଥିପାଇଁ ସେ କହିଛନ୍ତି, ମୋର ଗ୍ୟାରେଣ୍ଟି, ମାନେ ମୁଁ ଯେଉଁ ଜିନିଷର ଉଦ୍ଘାଟନ ମାନେ ଇଏ କରୁଛି, ପ୍ରସ୍ତର ସ୍ଥାପନ କରୁଛି, ଯେମିତିକି ଆଜିକାଲି ଆପଣ ଦେଖୁଥିବେ ଅନ୍ୟ ନିର୍ବାଚନ ଆସିଲେ ସମସ୍ତେ ବିଭିନ୍ନ ପ୍ରକାର ପ୍ରସଙ୍ଗ କୁହନ୍ତି, କିନ୍ତୁ ମୋଦି ସରକାର ହିଁ ନିଜେ ଯିଏକି ଯେଉଁ ଜିନିଷର ଆରମ୍ଭ କରିଥାନ୍ତି ତାକୁ ଶେଷ କରିକି ରହିଥାନ୍ତି। ଭାବରେ ବିକାଶର କଥା କହିଛନ୍ତି, ମୋଦି ଗ୍ୟାରେଣ୍ଟିର କଥା ପୁଣି ଥରେ ଆସିଛି, ଏବଂ ଯେଉଁ ରେଳ ବିକାଶ ହେଉଛି ପୁରା ଦେଶର ଆର୍ଥିକ ବିକାଶକୁ ନୂଆ ଗତି ଦେଉଛି, ଏବଂ ଆଧୁନିକୀକରଣ 170 ବର୍ଷର ଭାରତୀୟ ରେଳର ଯେଉଁ ଆଧୁନିକୀକରଣ ହେଉଛି, ଆଜ୍ଞା କେମିତି ଭାବରେ ଦେଖୁଛନ୍ତି ଇଏ ଭାରତୀୟ ରେଳ ପୁରା 170 ବର୍ଷର କହିବାକୁ ଗଲେ ଐତିହ୍ୟ ଇଏ, ଏବଂ ଆକୁ ଯେତେବେଳେ ଆଧୁନିକୀକରଣ କରାଯାଉଛି, ଲୋକ ଯେତେବେଳେ ବିଭିନ୍ନ ଫ୍ୟାସିଲିଟିଜ୍ ପାଉଛନ୍ତି, ଆପଣ କେମିତି ଭାବରେ ଆକୁ ଦେଖନ୍ତୁ? ଭାରତବର୍ଷରେ ବିକାଶ କହିଲେ ରେଳବାଇର ଯାହା ଭୂମିକା ତାହା ଅତୁଳନୀୟ, କାରଣ ବିକଶିତ ଭାରତର ପରିଚୟ ହେଉଛି ରେଲୱେ, ଏବଂ ରେଲୱେ ଯେତିକି ଷ୍ଟ୍ରଙ୍ଗ ହେବ, ଗମନାଗମନ ସୁବିଧା ଯେତିକି ଷ୍ଟ୍ରଙ୍ଗ ହେବ, ଦେଶର ପ୍ରଗତି ତାରି ଉପରେ ନିର୍ଭର କରିବ। ଯେତେବେଳେ ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେତେବେଳେ ପ୍ରଥମେ ଯେତେବେଳେ ଆମର ବାହାରିଲା, ସେତେବେଳେ ବିରୋଧୀ କହୁଥିଲେ, କ'ଣ ଓଡ଼ିଶାକୁ ଗୋଟିଏ ବନ୍ଦେ ଭାରତ ଆଉ ନାହିଁ? ବର୍ତ୍ତମାନ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ବିଶାଖପାଟଣାରୁ ବର୍ତ୍ତମାନ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିଛି, ଏବଂ ତା ମଧ୍ୟ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। ତେଣୁ କରିକିରି ମୋଦିଙ୍କର ଯେଉଁ ଛବି, ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ମୋଦିଙ୍କର ଯେଉଁ ମ୍ୟାଜିକ୍, ସେଇଟା ଆଜି ପୁରା ଓଡ଼ିଶାରେ, ପୁରା ପୂର୍ବ ଭାରତରେ ଚାଲୁଛି। ଯେଉଁ ଗମନାଗମନ ସୁବିଧା ହେଲା, ଆଜିକାଲି ଲୋକଙ୍କ ପାଖରେ ସମୟ ବହୁତ କମ୍, ଡିଷ୍ଟାନ୍ସ ଅଧିକ, ଡିଷ୍ଟାନ୍ସକୁ କମ୍ ଦୂରତା ଭିତରେ ଯିବାକୁ ଚାହାନ୍ତି, ମାନେ ଅତି କମ୍ ସମୟ ଭିତରେ ଯିବାକୁ ଚାହାନ୍ତି, ବନ୍ଦେ ଭାରତ ସେ ସୁବିଧା ଦେଉଛି, ତେଣୁ ଅଧିକ ଲୋକଙ୍କୁ ଆକୃଷ୍ଟ କରିବ। ଧରିନିଅନ୍ତୁ ପୁରୀକୁ ଅଧିକ ଲୋକଙ୍କୁ ଆକୃଷ୍ଟ କରିବ ବନ୍ଦେ ଭାରତ, ଏବଂ ତାହା ମଧ୍ୟ ବିଗତ ଦିନରେ ଦେଖାଦେଇଛି। ଗତ ବର୍ଷଠାରୁ ପୁରୀକୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ନିଶ୍ଚିତ ଭାବରେ ଇଏ ଆଖପାଖର ଯିଏ ଅଟୋ ବ୍ୟବସାୟଟିଏ କରୁ ବା ଯିଏ ଯେଉଁ ବ୍ୟବସାୟ ବି କରୁ ଏଠି, ସେ ନିଶ୍ଚିତ ଭାବରେ ସୁବିଧା ପାଇଛି। ତା ସହିତ ଏଠି ଯେଉଁ ପ୍ରକାରର ସୁବିଧା ବର୍ତ୍ତମାନ ଯେଉଁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବାକୁ ଯାଉଛି, ଯାହାର ଭିତ୍ତିଭୂମି ପୁରା ପଡ଼ିସାରିଛି, ଏବଂ ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏଠି ଯେଉଁ 3-storied ବିଲ୍ଡିଂ କୁହନ୍ତୁ, ତା ଦେହରେ ଡିଜିଟାଲ ଟୁଇନ୍ କୁହନ୍ତୁ, ଯାହାଫଳରେ କି ମେଣ୍ଟେନାନ୍ସ ସହଜ ହେବ, ଏସବୁ ଯେଉଁ ବିଭିନ୍ନ ଯେଉଁ ରୂପାନ୍ତର ହୋଇଛି, ନିଶ୍ଚିତ ଭାବରେ ତାକୁ ସମସ୍ତେ ଗ୍ରହଣ କରିଛନ୍ତି। ଏବଂ ଏଠି ମୋ ସାଙ୍ଗରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଯାହାଙ୍କଠୁ ମୁଁ ପ୍ରତିକ୍ରିୟା ନେଉଥିଲି, ସେମାନେ ନିଜେ ମଧ୍ୟ ବ୍ୟବସାୟ କରନ୍ତି, ଏବଂ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ଯେମିତିକି ଆମେ କଥା ହେଉଥିଲେ ଯେ ପର୍ଯ୍ୟଟନ କ୍ଷେତ୍ରରେ ଇଏ ଗୋଟେ ବଡ଼ ଭୂମିକା ରହିବ, ବ୍ୟବସାୟ କ୍ଷେତ୍ରରେ ଦେଶର ଅର୍ଥନୀତିକ ହେଉ ବା ଯେଉଁ ସ୍ଥାନୀୟ ଅଞ୍ଚଳର ଅର୍ଥନୀତିକୁ ଅଭିବୃଦ୍ଧି କରିବାରେ ଇଏ ନିଶ୍ଚିତ ଭାବରେ ସାହାଯ୍ୟ କରିବ ରେଳ ଭିତ୍ତିଭୂମିର ଯେଉଁ ବିକାଶ। ଦେଖନ୍ତୁ, ପୁରୀକୁ ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି, ରଥଯାତ୍ରା ବହୁତ ଲୋକ ଆସୁଛନ୍ତି, ତ
যেতে আমার কমুনিকেশন গ্যাপটা অধিক রয়ে মানে সহজ হব সেতে অধিক লোক আসবে, অধিক লোক আইলে হি এখানকার উন্নতি হব, এখানে থাকা সাধারণ লোকটে নিজের বেপার করি নিজের পেট পোষণ করে পারিব, সমস্তে রোজগারক্ষম হবে। তেমকি এইপা মোদী অশেষ অশেষ ধন্যবাদ দৌছি কি তাঁকর সকাশে আজ রেলর মানে পুরীর রেল স্টেশন বিশ্বস্তরীয় রেল স্টেশন হওয়া যাচ্ছি। এখানে সবু প্রকার সোলার সিস্টম হব, এখানে আজ গোটে যেমন লাগিছে এটি ওয়ান স্টেশন ওয়ান প্রডক্ট বিভিন্ন প্রকার, তাপরে বগি গুড়ি সব ভাল সুন্দর হল আস্তে আস্তে সেটা বহু সফা রয়েছে। আপনার দেখুন রেল স্টেশন আগুর কত অপরিষ্কার রুলা বর্তমান বহু সফা হয়েছে, তাপরে ব্যাটেরি গাড়ি বি সিনিয়র সিটিজেন মানে যে আগুর আসুলে স্টেশন দূরকে যা বহু কষ্ট হোলা কিন্তু আজ সে ব্যাটেরি গাড়ি দ্বারা যাইপারছেন। তো মোদী সরকার আসিয়া পরঠার পুরী স্টেশন মু কুচি পুরী বাসিন্দা হিসাবে বহু উন্নতি হয়েছে। এত বর্ষ হল পুরী রহলে বিগত দিনের যে চেঞ্জেস যে ট্রান্সফরমেশন রেলওয়ে ভিত্তিভূমির যে বিকাশ দেখুছেন কেমন ভাবে দেখুন উপা সরকার সময় মনমোহন সিং কইলে যে পয়সা কিয়া পেড মুক্তা হ্যাঁ আর টঙ্কাটা যদি কেন্দ্রর আসুলা তাহলে এটি আসিকি পৌঁছলা সে পনেরো পয়সা হোলা, কিন্তু এবে দেখুন আজির সময় এবং উপা সরকার সময় আকাশ পাতাল প্রভাব। মোদী সময় ডেভেলপমেন্টর যে গ্যারেটি নিয়ে মোদী আসছেন তা উপরে অধিক এয়া কহিবি যে পুরী গোটে টুরিস্ট জায়গা বা ওড়িশা হচ্ছে গোটে শান্তিপ্রিয় জায়গা বা ওড়িশার এটি এতে ইয়ে না আমার শিল্প এতে না টুরিস্ট উপরে বেশি নির্ভর করে ওড়িশা এবং বাহার যেত লোক আসবে এঠিকি পুরীকে যেত লোক আসবে সেমান উপরে পুরীর বিকাশ নির্ভর করব, পুরীর লোক মানে তা উপরে চলিকি নিজের গুজরাণ মেটাইবে যেটা কি আজ সম্ভব হয়ে পারিছি। আজ বন্দে ভারত এক্সপ্রেস তিন তিনটা বন্দে ভারত এক্সপ্রেস ওড়িশা চালুচি এবং ওড়িশার বর্তমান দেখুন আগে স্টেশনরে যেত আপনার গহলি দেখুলে এবে তার যথেষ্ট গুণের অধিকরে গহলি বৃদ্ধি পাইছে, ইয়ার ইয়ে হচ্ছে কোণ না পুরীকে অধিক লোক আসছেন। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক শেয়ার ও সবসক্রাইব করা জমা বি ভুলন্তু নাহিঁ।